ବହୁତ ଭଲ ଡିସିସନ ରିୟା ନେଇଛନ୍ତି। ବାହାଘର ଟାଇମଟା ବି ଗୋଟେ ବଢ଼ିଆ ପରଫେକ୍ଟ ଟାଇମରେ ନେଇଛନ୍ତି। ଯେତେବେଳେ ସେ ପିକ୍ରେ ଥିଲେ ବି ସେ ନେଇଛନ୍ତି, ତ ନିଶ୍ଚୟ ସେ ମୁଁ ତ ନେଇଛନ୍ତି କହୁଛି। ସେ ଆମ ମୋର ମୋତେ ଦାଦା ଡାକେ, ମୋ ଝିଆରୀ ଟିଏ, ମୁଁ ସମସ୍ତଙ୍କ ଦାଦା ଇଣ୍ଡଷ୍ଟ୍ରି। ଆଉ ଏତିକି ଖାଲି କହିବି ଯେ ଜଗନ୍ନାଥ କରନ୍ତୁ, କୋଟି କୋଟି ଆଶୀର୍ବାଦ ତାଙ୍କୁ ଦିଅନ୍ତୁ। ଦାଦା ଝିଆରୀ ଦାଦା ଦାଦାର ଜୀବନ ବି ସଫଳ, ଝିଆରୀ ଜୀବନ ସଫଳ ହେବ, ଏତିକି କଥା ଆଉ।